ଜୟ ଜଗନ୍ନାଥ। Welcome back to my YouTube channel. ଚାଲନ୍ତୁ ବନେଇବା ଆଜି ଖାସ୍ତା ବେସନ ପିଆଜି। ପୁରା ଇନଷ୍ଟାଣ୍ଟଲି ସ୍ନାକ୍ସ ବନିଯିବ ଏବଂ ବହୁତ କ୍ରିସ୍ପି ହେବ ଏବଂ ବହୁତ ଟେଷ୍ଟି ବି ହେବ। ସେଥିପାଇଁ ଆମକୁ ଏଠି ଦରକାର ପିଆଜ। ମୁଁ ଏଠି ପିଆଜର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପିଆଜ କମ୍ ବେଶୀ ନେଇପାରିବେ। ତାପରେ ଆମେ ପିଆଜ ଗୁଡ଼ିକୁ ଏହିଭଳି ଭାବରେ ହିଁ କାଟିବା, ବେଶୀ ମୋଟା କରିବାନି, ପତଳା ପତଳା କରି କାଟିବା, ତାହେଲେ ଯାଇକି ବହୁତ କ୍ରିସ୍ପି ହେବ, ବହୁତ ଟେଷ୍ଟି ବି ହେବ। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି, ଆପଣ ବି ଏମିତି ହିଁ କାଟିବେ। ତ ମୁଁ ପିଆଜ ଗୁଡ଼ିକୁ ସବୁ କାଟି ନେଇଛି। ଏବେ ମୁଁ ଦେଖନ୍ତୁ, ମୁଁ ଏଠି 2 କପ୍ ବେସନ ନେଇଛି, 1 କପ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ମରିଚ ଗୁଣ୍ଡ। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା କାଟିକି ପକାଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ମୁଁ କିଛି ଧନିଆ ପତ୍ର ଦେଇଛି। ଏଇଟା ପକାଇଲେ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ହୁଏ। ତାପରେ ମୁଁ ଏଠି ଫୁଡ଼୍ କଲର୍ ଟିକେ ମିଶାଇଛି। ତାପରେ ଏଠି ଗରମ ତେଲ ଟିକେ ପକାଇଛି। ଗରମ ତେଲ ପକାଇବା ଦ୍ୱାରା ପିଆଜିଟା ଖାସ୍ତା ଏବଂ କ୍ରିସ୍ପି ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏହିପରି ଭାବରେ ହିଁ ହୁଏ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଯେଉଁ ପିଆଜ ଆମେ ଗୁଡ଼ିକ ଚପିଂ କରିଥିଲେ, ସବୁ ପିଆଜ ଗୁଡ଼ିକ ଏଠି ପକାଇବା ଏବଂ ପିଆଜ ସହିତ ସେଟା ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରୁଛି ବେସନ ଏବଂ ପିଆଜ ଗୁଡ଼ିକ। ଦେଖନ୍ତୁ, ଆସ୍ତେ ଆସ୍ତେ ମିଶାଇବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ଗରମ ହେବା ପାଇଁ କଡ଼େଇ ବସେଇବି। କଡ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ଆପଣ ଯେଉଁ ବି ତେଲ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜ ଗୁଡ଼ିକ ଛାଣିବି, ସେଥିପାଇଁ ମୁଁ ଏମିତି ଅଳ୍ପ ଅଳ୍ପ ଟିକେ ନେଇକି ଗୋଲ ବନେଇକି ଛାଣୁଛି। ଏବଂ ତେଲଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିଲେ ପୋଡ଼ି ଯାଇପାରେ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁ ଯାକ ଛାଣୁଛି। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି କେତେ ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି କେତେ ଗୁଡ଼ିଏ ପକାଇ ସାରିଲିଣି। ତ ମିଡ଼ିୟମ୍ ହିଁ ରଖିଦେବେ, ନହେଲେ ପୋଡ଼ି ଯାଇପାରେ। ତ ଏଇଟା ମୁଁ ଆସ୍ତେ ଆସ୍ତେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ତ ଯେମିତି କଞ୍ଚା ନ ରହିଯିବ, ସେମିତି ଆମେ ଭଲ ଭାବରେ ଫ୍ରାଏ କରିବା। ତ ଏଇଟା ମୋର ପୁରା ଫ୍ରାଏ ହେଇ ଆସିଲାଣି, ସେଟା ମୁଁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ଥର ପକାଉଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଦ୍ୱିତୀୟ ଥର ଯେଉଁ ପକାଇଥିଲି, ସେଇଟା ମଧ୍ୟ ହେଇଗଲା ପୁରା ସୁପର ଡିଲିସିୟସ୍, ପୁରା କ୍ରିସ୍ପି ଏବଂ ଖାଇବାରେ ବହୁତ ଟେଷ୍ଟି ଅଛି। ଆପଣ ଏଇଟାକୁ ପୁରା ଇନଷ୍ଟାଣ୍ଟଲି ବନେଇ ପାରିବେ ଆପଣ। ତ ଆପଣ ବି ମୋ ଭଳି ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଗରମ ଗରମ ଖାସ୍ତା ବେସନ ପିଆଜି ଖାଇକି ମଜା ନିଅନ୍ତୁ। ଲଭ୍ you all. Jay Jagannath.